ଆମର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର 54ତମ ଜନ୍ମ ଦିବସ ଥିଲା। ଏ ଦିବସ ଅବସରରେ କେନ୍ଦୁଝର ଜିଲ୍ଲା ଭାରତୀୟ ଜନତା ପାର୍ଟି ସଂଗଠନ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ କରିଥିଲା। ଏ ରକ୍ତଦାନ ଶିବିରରେ ସାରା ଜିଲ୍ଲାବାସୀଙ୍କୁ ଅନୁରୋଧ କରାଯାଇଥିଲା ଏ ରକ୍ତଦାନ ଜୀବନ ଦାନ ଏ ପ୍ରକାର ଏକ ପବିତ୍ର କାମ, ମହାନ କାମ, ଏ କାମରେ ସାମିଲ ହେବା ପାଇଁ ଏବଂ ଜିଲ୍ଲାବାସୀଙ୍କର ସମସ୍ତଙ୍କର କୃତଜ୍ଞତା ଏ ରକ୍ତଦାନ ଶିବିରରେ ଯୋଗଦାନ କରି ଆଜି 953 ୟୁନିଟ୍ ଏଠାରେ ସଂଗ୍ରହ ହୋଇଥିଲା ଏବଂ ସମସ୍ତ ଲୋକ ବହୁତ ଆଗ୍ରହ ସହକାରେ ଆସିଥିଲେ, ଆସିକି ରକ୍ତଦାନ ଦେଇଥିଲେ ଏବଂ ସମୟ ଭିତରେ ଆମେ 953 ୟୁନିଟ୍ ସଂଗ୍ରହ କରି ଏ ଜନକଲ୍ୟାଣକାରୀ ଏକ ପବିତ୍ର କାମରେ ସଫଳ ହାସଲ କରିଛୁ ଏବଂ ଏଥିପାଇଁ କେନ୍ଦୁଝର ଜିଲ୍ଲା ଭାରତୀୟ ଜନତା ପାର୍ଟି ସମସ୍ତ ଟିମ୍ ଏବଂ ସମସ୍ତ ମଣ୍ଡଳ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ। ଏବଂ ବିଭିନ୍ନ ଆମର ଯେଉଁ ସାମାଜିକ ଅନୁଷ୍ଠାନ ଯେଉଁ ରହିଛି, ସିଟିଜି ରହିଛି, ଆମର ଅନ୍ୟ ଯେତେ ସବୁ ଅନୁଷ୍ଠାନ ରହିଛି ସମସ୍ତଙ୍କ ତାଙ୍କର ମଧ୍ୟ ଆଗ୍ରହ ଥିଲା। ଖଣି ନିଗମର ମଧ୍ୟ କିଛି ସହଯୋଗ ସେଠି ରହିଥିଲା ଏବଂ ଏଠିକାର ଆଞ୍ଚଳିକବାସୀ କିଛି ଯୁବ ଅନୁଷ୍ଠାନ, କିଛି କ୍ଲବ ତାଙ୍କର ମଧ୍ୟ ଯୋଗଦାନ ରହି ଏ କାର୍ଯ୍ୟକ୍ରମ ଭରପୁର ସଫଳ ହୋଇଥିଲା। ଏଥିରେ ଆମର 4ଟି ଜାଗାରୁ କଟକ, ଆନନ୍ଦପୁର, କରଞ୍ଜିଆ ଏବଂ କେନ୍ଦୁଝରର ଯେଉଁ ଆମର ରକ୍ତ ସଂଗ୍ରହକାରୀ ଟିମ୍ ଆସିଥିଲେ ସେମାନେ ମଧ୍ୟ ଏ ଦାୟିତ୍ୱ ସୁଚାରୁ ରୂପେ ତୁଲେଇକି ସମସ୍ତଙ୍କର ଶ୍ରଦ୍ଧାଭାଜନ ନେଇଥିଲେ। ଏଠି ସମସ୍ତ ପ୍ରକାର ଆମର ଟେଣ୍ଟ କୁହନ୍ତୁ, ସାଉଣ୍ଡ ଏବଂ ସମସ୍ତ ଯେଉଁ କ୍ୟାମେରା ବାଲା, ମିଡ଼ିଆ ବାଲା ସମସ୍ତଙ୍କର ସହଯୋଗ ଅପାର ଥିଲା, ଯେଉଁଟାକି ଆମ କାର୍ଯ୍ୟକ୍ରମକୁ ସଫଳ କରିବାରେ ବହୁତ ସହଯୋଗ ହେଇଛି। ଆମେ ସମସ୍ତେ ଖୁସି। ତେଣୁ ମୁଁ ସର୍ବୋପରି ସମସ୍ତଙ୍କୁ ଏ କାର୍ଯ୍ୟକ୍ରମ ସଫଳ କରିଥିବାରୁ ଧନ୍ୟବାଦ ଦେଉଛି। ଭାରତ ମାତା କି ଜୟ।